ପଦ୍ମପୁର ଉପଖଣ୍ଡ ଗାଇସଲାଟ ବ୍ଲକ ବୁରମୁଣ୍ଡା ଗ୍ରାମରେ କରମସାନୀ ମାଙ୍କର ପୂଜା ଉତ୍ସବ ସଙ୍ଗେ ସଙ୍ଗେ କରମସାନୀ ପ୍ରଥମ ଥର ପାଇଁ କଳାକାରମାନଙ୍କ ସମ୍ମିଳନୀରେ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ବହୁ ସଂଖ୍ୟାରେ କଳାକାରମାନେ ଯୋଗ ଦେଇଥିଲେ। ଦେଖିବା ରିପୋର୍ଟରୁ। ଜୁହାର ଗମା କରମସାନୀ ଅପୁତ୍ରିକେ ପୁତ୍ରଧାନୀ ପଶ୍ଚିମ ଓଡ଼ିଶାର ଏକ ଆଦିବାସୀ ବହୁଳ ପଶ୍ଚିମ ଓଡ଼ିଶା ଆଦିବାସୀ ସମ୍ପ୍ରଦାୟଙ୍କ ଏକ ନିଆରା ଆଧ୍ୟାତ୍ମିକ ପରମ୍ପରା ବିଶ୍ୱାସ ତଥା ଲୋକ ସଂସ୍କୃତି ଅଟେ ତଥା ପାରମ୍ପରିକ ପୂଜାମାନଙ୍କ ମଧ୍ୟରେ କର୍ମା ପୂଜା ଅନନ୍ୟ। ଏବେ ଏହା ଧୀରେ ଧୀରେ ଅନ୍ୟ ସମ୍ପ୍ରଦାୟମାନଙ୍କ ମଧ୍ୟରେ ମଧ୍ୟ ମାନ୍ୟତା ପାଇବା ସହ ସ୍ଥାନେ ସ୍ଥାନେ ଦେଖାଦେଇଛି। ତେବେ ମାନ୍ୟତା ଅନୁଯାୟୀ ଏହି କର୍ମା ପୂଜା ଭାଦ୍ରବ ମାସ ଉଜ୍ଜଳ ପକ୍ଷ ଦଶମୀ ତିଥିରୁ ଆରମ୍ଭ ହୋଇ ଦଶହରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୋଇଥାଏ। ଏହି ଅଞ୍ଚଳରେ ଗ୍ରାମମାନଙ୍କରେ ଏହି ପୂଜା ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ଯେଉଁମାନେ ମାନସିକ କରିଥାନ୍ତି ସେମାନେ ମାନସିକ ପୂରଣ ହେଲେ ବର୍ଷର ଯେଉଁଦିନ ହେଲେ ମଧ୍ୟ ନିଜର ସୁବିଧା ଅନୁସାରେ ଏହି ପୂଜା କରାଇଥାନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର କର୍ମା କଳାକାରମାନଙ୍କୁ ଗୋଟେ କର୍ମା ସମ୍ମିଳନୀ କରୁଛୁ। ଆଉ ଏଇଟା ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ହେଉଛି 3 ଦିନ ଧରିକିରି। ଯେଉଁମାନେ ମୌକା ନେଇ ହେଇପାରବାର ସେମାନେ ପ୍ରଚାର ପ୍ରସାର ନେଇ ହେଇପାରବାର ଏଇଟା ଗୋଟେ ଉଦ୍ୟମ ଯେ ଆମର କର୍ମା କଳାଟା ଯେନ୍ ଗାଁରେ ସୀମିତ ହେଇକି ରହିଯାଇଥିଲା ସେଟାକେ ବାହାରକେ ଆମେ ପ୍ରଚାର ପ୍ରସାର କରବାର ଲାଗି ଏଇଟା ଗୋଟେ ତାକୁ ଗୋଟେ ମଞ୍ଚ ଦେଇ ଆମର ଭାଷା ଯେନ୍ ଝାକର ବର୍ଷ ଆମର କରମସାନୀକେ 3ଟା ପୁଞ୍ଜି ଦେସୁଁ ଦୀପ ଜାଲସୁଁ ଧୂପକାଳି ନଡ଼ିଆ ସେନ୍ଦୁର ସେହି ଚମରା ଗୁଟକେ ବସାସୁଁ ଆରୁ ଡାଲ ଆନ୍ସୁ ସାତଟା ପତର ଥିବା ମ୍ୟାଟ୍ ଗୁଡ଼ିକେ ଯୋଗାଡ଼ ବଡ଼ି କରି ତା ଭିତରେ ରଖିକରି ବେଲ୍ ଥିବା ତାର ଉପରେ ବସେଇକରି ଆମେ ଆଣିକରି ବରି କରି ଆନ୍ସୁ। ଏହି ପୂଜାରେ ମାଦଳ ବାହକ ତାଳ ବାହକ ଓ ଜଣେ ଗାୟକଙ୍କ ଆବଶ୍ୟକ ହୋଇଥାଏ ଏବଂ ନାମଯଜ୍ଞ ପରି ଏହି ପୂଜା ମଧ୍ୟ ପ୍ରହର ଅନୁସାରେ ଗୋଟିଏରୁ 3 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏଥିରେ ମାଦଳ ବାହକମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଏପରି ଏକ ପରମ୍ପରା ଉପରେ ପଦ୍ମପୁର ଉପଖଣ୍ଡ ସମ୍ବଲପୁରୀ ଫୋକ ଏକାଡେମୀ ତରଫରୁ ଏକ କର୍ମୀ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଏହି ଅଞ୍ଚଳର ପ୍ରାୟ 200ରୁ ଅଧିକ କର୍ମୀ କଳାକାର ଯୋଗ ଦେଇଥିଲେ ଆଉ ବହୁ ପୁରାତନ ଏହି ଲୋକକଳା ତଥା ଲୋକ ସଂସ୍କୃତିକୁ ପୁନର୍ଲୋକଲୋଚନକୁ ଆଣିବା ତଥା ଏହାର ପ୍ରଚାର ପ୍ରସାର ପାଇଁ ଧ୍ୟାନ ଦେବା ସହ ଏହି ପରମ୍ପରା ଉପରେ ଗବେଷଣା ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଲୋକ ପରମ୍ପରା ଅବହେଳିତ ହୋଇ ରହିଥିବା ଦେଖିବାକୁ ମିଳିଛି। କର୍ମାଟା ଏଇଟା ଗୋଟେ ସାତ ଭଉଣୀର ଗୋଟେ ଦେବୀ ଅନ୍ କରମ ସାଙ୍ଗୀଟା ସାତ ଭଉଣୀ ଭିତରୁ ଜଣେ ଗୋଟେ ଦେବୀ ଅନ୍ ତାଙ୍କର ପୂଜା ତାର୍ମାନେ କରାହେସି ବର୍ଷ ଏଇଟା ହଲନ୍ ଗଜର ଡାଲ ଆନି କରିକିରି ପୂଜା କରାହେସି। ମା ମାନେ ଝିଅ ଭଉଣୀ ମାନେ ଉପାସ ରହେସନ୍ ଆରୁ ଲିଆ ଯୋଗାର ନଡ଼ିଆ ଧୂପଖାଡ଼ି ସିନ୍ଦୁର ବେଲ ଡାଲ ଅଁଲା ଡାଲ ସବୁ ଆନିକରି ପୂଜା କରାହେସି ଗାଁର ତିରକୁଟ ଜାଗାରେ। ଏଇଟା ଇ ସମ୍ମିଳନୀ ଏଇଟା ତାର ମାନେ ଏଇଟା ସମ୍ମିଳନୀ ଆକାରରେ ଏ ବର୍ଷ କରାହେଇଛେ। ନହେଲେ ଆମର ଗାଁରେ ତାର ମାନେ କରମସାନୀ ପୂଜାଟା ପ୍ରାୟ ମୋର ଜାଣିଲା ଜନ 70-72 ବର୍ଷ ମୋତେ 72 ବର୍ଷ ହେଲାନି 72 ବର୍ଷ ଏଇଟା ତାର ମାନେ କରମସାନୀ ପୂଜା ହେଉଛି। ଏଇଟା କରମସାନୀ ପୂଜା ଚାଲିଥିବାରୁ ଆମେ ଗୀତବାଦ୍ୟ ନୃତ୍ୟ କରିବାର ଲାଗି ଏଇ ଯେଉଁ ହଁ ବାହାକ ଉନ୍ନତି ବେଲେ ଆମର ପଶ୍ଚିମ ଓଡ଼ିଶା ଯେନ୍ କରମସାନୀ ଆଗରୁ ଚାଲିଥିଲା ଆଦିବାସୀ ନୃତ୍ୟ ଏଇଟା ଏ କହିସନ୍ ଆଦିବାସୀ ନୃତ୍ୟ ଆର୍ ସେ ଆଦିବାସୀ ନୃତ୍ୟକେ ନେଇକରି ଇଆଡ଼େ ବିଭିନ୍ନ ଛୋଟ କେଁ ବଡ଼ କେଁ ସବେ ଧନୀ ବାଲେ ବି ନିଶ୍ଚିତ ବଡ଼ ବଡ଼ ମାନେ କାଷ୍ଟ ବାଲେ ବି କରିବସଲେନ କରମସାନୀ ଆଉ ସେହି କରମସାନୀ ଉଦ୍ଭାଦ ହେବାର ଲାଗି ଆମର କଳାକାର କାଣା କରୁଛନ୍ ଇହାଦେ ଆମେ ଯେତେବେଳେ କେ ଲୁକି ଯାଉଛେ କରମସାନୀ ତ କରମସାନୀ ଇହାରେ ଗାଁ ଗହଳିରେ ବହୁତ ବଢ଼ିଯାଉଛି ଆଜ୍ଞା। ତ ଗଭର୍ଣ୍ଣମେଣ୍ଟ ହିସାବରେ ଯେତେବେଳେ କେ ଲୁକି ଯାଉଥିଲା ଆମର ଏଇଟା କାଣା କଲେନ ପଶ୍ଚିମ ଓଡ଼ିଶା ଆମର କଳାକାର ଯେତେ ଲୁକି ଯାଉଥିଲ ତ ଆମ ବୁରମୁଣ୍ଡାରେ ନାଇଁ କାହିଁ ହେଲେ ଲୁକିବେ ଆଉ କାହିଁକି ପ୍ରଫିଟ୍ ନେଇ ପାଇବେ। ତେବେ ବହୁ ପୁରାତନ ଏହି ପରମ୍ପରା ପ୍ରତି ସରକାର ଦୃଷ୍ଟି ଦେଇ ଏହାର ପୁନଃ ଉଜ୍ଜୀବୀକରଣ କ୍ଷେତ୍ରରେ ପଦକ୍ଷେପ ନେବା ସହ କର୍ମା କଳାକାରମାନଙ୍କୁ ମଧ୍ୟ କଳାକାର ଭତ୍ତା ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ ଜନସାଧାରଣଙ୍କ ତରଫରୁ ଦାବି ହୋଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ ହେଡ଼ଲାଇନ୍ସ ଓଡ଼ିଶା।